नमस्कार, हस्तरेखा भाग्य भविष्य को स्वागत करुच्छी मोनिमा। दर्शक बंधु, सबुदिन भाई आज भी आपण मैंने पठाई हस्तरेखा नहीं आलोचना करवा ता पूर्व आज अतिथि विषय कथा जड़े पेपर बिकाड़ी आरंभ कर संघर्ष एवं पर्वतर शिखर छुई देशपाई किसी कर इच्छा आज सफलता दी से यूरोप उच्चतम श्रृंग माउंट एलब्रस स्टडी रेकर्ड कर आज अतिथि पर्वतारोही नीलाचल पड़ेगा। सर स्वागत आप। नमस्कार सर, आपन को स्वागत कर इत्ते बड़ो श्रृंग चढ़ी थी आपन को अनेक अनेक शुभेच्छा आम टीम तरफ प्रथम टे जानापी चाहिए कहीं इच्छा है जे इत्ते बड़ो पहाड़ चढ़ी इत्ते रेकर्ड कर आउ भी अनेक किसी उपाय था अनेक किसी जगह थी आप जापारी था करें कम करने तो बहुत किसी इच्छा था कि पिला दिन एक्चुअली मुझे निज कंट्री निज लाइफ टा स्पेंड करें क्या प्राय टाइम जो मुवी देखे बॉर्डर पिक्चर आसे तो ये सब पुलिस टाइप पिक्चर आसे तो ये सब देखा मतलब बहुत इंटरेस्टेड लगे पुलिस बट कि जारी अच्छी जेहतु है तो सेपर्त के खाली बस मोर इच्छा ना कि सबुठ बड़ मानने कह कथा होते आप शहीद हमें गोटे लाइफ रे तो जो आपको आसे गार्ड ऑफ ऑनर मिले नेशनल फ्लैग रे आसिबो आपन को पाई 2 मिनिट लोको टाइम स्पेंड करबे तो सेटा सेटा मते बहुत भलो लागे और सेटा पाई मु निज लाइफ टा निज कंट्री पे स्पेंड करया पाई चाहे माने यात्रा केबेठ आरंभ करले आ एबे जाय चली छी केमती कोन आरंभ होइथले यार यात्रा मोर पिला दिन रे मोर सब बेले कष्ट सही आसतली बापा एक्सपायर करिया परे मु मा मते पर घरे काम करी मोर सकतली मु 8 स्टैंडर्ड रु पेपर पकेली 2012 रे मोर मु ड्राइविंग सिखी ता से थ्रू मोर इनकम चलला से थ्रू ही मोर पाठ पढ़ चलला मु मझे पढ़ा भी छाड़ी दिली ए सब रो भितरे मु कॉलेज जॉइन कली कॉलेज जॉइन कला पर भितरे मते दिलीप सर को ता जन असन कॉलेज रो तांको से तुम देखा आइतली सी मते एडवेंचर ट्रेनिंग प्रोग्राम पई मते कहितले जे थारे जाई देख भलो लागुछ ने एडवेंचर ट्रेनिंग प्रोग्राम रे मु जॉइन कली सेठी बहुत सारा स्टेट रु पिला आसी बेले समस्ते इंट्रोडक्स निज निज रे देले मु भी एतले छिड़ाई की निजर इंट्रोडक्स ता देली जे मोना नीलाचल पुरीटा मु ओडिसा भुवनेश्वर आसी तो सेठी हम माने मते क्वेश्चन करसन दी ओडिसाटा कोठी व्हेयर इज ओडिसा को जगह रे सेटा होतला ट्रेनिंग एटा काश्मीर रे थिला। तो सेठी तो मते ए क्वेश्चन मते पचाले मते शॉक लागला निजो खराब लागला जे जगतनाथ जगन्नाथ ओडिसा रे अछंती सारा विश्व जानुची किंतु 2015 मसीह रे भी लोक कहते ओडिसा कोठी तो सही डिसाइड करदेली कौन ना आईटा मु फिजिकली पार्टी रे कहले लाभ हेनी मु बाय द ट्रुथ निजे निज स्टेट नाटक इंटरनेशनल रे पहुँचे तांगे आम जो कल्चर टाच ओडिसा तो आम सेठे रिप्रेजेंट करी तो सही मुझे माउंटेनियरिंग फिल्ड को बाछली जोटा कि सतटी महादेश सतट हाइएस्ट माउंटेन अच्छी सांगे इंडिया भितर भी बहुत सारा माउंटेन से मुझे माउंटेन सबमिट करवा बेले भी आम कल्चर को रिप्रेजेंट से कै तो से लक्ष्य को नहीं माउंटेन प्रथम कौटी कौन एक्सपीरियंस प्रथम एडवेंचर कैंप हिमरी कुफरी थी तो सेठी ट्रेनिंग में नॉर्मली चल कि प्रथम मुझे माउंट सेतीधर पीक रोटे कैंप वन हाइट थाए मनाली ट्रेनिंग इनस्ट्यूट्रु थाए से पिक कदम क्लाइम कला बेल मतलब बहुत कष्ट सेठिक भी मुझे टीम नहीं जाती माने आपण गोटे टीम को सब लीड करते डिस्कसन करूँ कारण एका जी जमी कहते आप सोलो ट्रिप करना जिते बड़े जाइए टीम रे नहीं जाइंट सीटा टी कष्ट हुए समस्त एकजुट करवा सांग होगा जहाँ भी कष्ट करवा पड़ो कष्ट गोटे जिन था सब भल पाएगा पर अलग अलग थी आप किसी करें एक फैमिली जदि एकाठी थी आप शहे नुह हजार नुह बहुत एक्स्ट्रा पावर जोड़ी आपन किसी करने जोटा आम टार्गेट रखी थबू ना यहाँ मुझे दु दिन करी से अधघंटे करेंगे फैमिली स्पिरीटा बहुत दरकार से मुझे टीम को सब भल पाए निजे ना कले किसी लाभ हेन अन्न मान नहीं ना करा ठीक लगे आम कमी कौन जुआड़े भी जाऊँगी आप अनेक बाधा विघ्न आसुव कारण टीम नहीं कि समस्त सांगर नहीं कि किए पचर रही जाए सेमती किसी एक्सपीरियंस अच्छी आपंकर बड़ एक्सपीरियंस आम सहित सेयार करेंगे निश्चित भाव में होक्सपीरियन्सटा मुझे माउंट यूनियन क्लाइम करी हिमाचल दु वर्ष तलर घटना से टाइमिंग में मोर सा झील पिला भी जाता पुव पिला भी जाती मोर आम जो दिन बेस कैंप क्रस करी एडवांस बेस कैंप को मुवमेंट कर टाइम थाए आम से टाइमिंग में गला बेले गोटे झीटर देह एक्चुअली बहुत सीरीयस है तो मत से जगह आज ए लीडर हिसाब से डिसीजन नवा पड़े आईदर मुझे पूरा बैकआउट करी ना पूरा टीम को बैकआउट करी ना क्लाइम करी
ତେଣୁ ସେ ଟାଇମିଂରେ ଯେଉଁ ଡିସିଜନ୍ଟା ଗୋଟେ ବହୁତ ଡିଫିକଲ୍ଟ ୱେରେ ଥିଲା, ସେ ଝିଅ ପିଲାଟିର ସିରିୟସ୍ ବହୁତ କଣ୍ଡିସନ୍ ଖରାପ ଥିଲା, ତ ମୁଁ କ'ଣ କଲି ସେ ଜାଗାରେ ମୋର ଜୁନିୟରମାନଙ୍କୁ ଆଗକୁ ଆଡ଼ଭାନ୍ସ ବେସ୍ କ୍ୟାମ୍ପ ମୁଭ୍ କରାଇଥିଲି, ସେଠୁ ସେ ଝିଅଟିକୁ ନିଜେ ନେଇକି ମୋତେ ତଳୁ ବସିବା ପାଇଁ ପଡ଼ିଥିଲା। କେତେ ଦୂର ଆସିଥିଲେ? ପାଖାପାଖି 60 କିଲୋମିଟର ତଳକୁ ମୋତେ ମାଉଣ୍ଟେନ୍ରୁ 60 କିଲୋମିଟର ମାନେ 60 କିଲୋମିଟର ପୁଣି ଆପଣ ଫେରିଥିଲେ, ଯାଇଥିଲେ ପୁଣି ଆସିଲେ, ପୁରା ମନାଲି ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିଲା। ସେଠି ମୋର ଯେଉଁ ଅବଶିଷ୍ଟ ପିଲା ବ୍ୟାକ୍ଆଉଟ୍ କରିଥିଲେ ବେସ୍ କ୍ୟାମ୍ପ ପୂର୍ବରୁ, ତ ତାଙ୍କୁ ସହିତ ତାଙ୍କୁ କୋଡ଼ିନେଟ୍ କରି ହସ୍ପିଟାଲାଇଜ୍ କରିବା ପରେ ମୁଁ ଏକାକି ଏକାକି ପୁଣି ଯିବି। ଏକା ଯିବା ସାଙ୍ଗରେ ମୋର ବ୍ୟାଗେଜ୍ ସହିତ ମୁଁ 151 ଫୁଟ୍ର ନ୍ୟାସନାଲ୍ ଫ୍ଲାଗ୍, ଯେଉଁଟା ଯାହାର ୱେଟ୍ ହେବ 13 କେଜି, ତାକୁ ମୁଁ ହାତରେ ଧରିଥାଏ, ମୋ ବ୍ୟାଗେଜ୍ ଧରିଥାଏ, ତା ସାଙ୍ଗରେ ମୋତେ ସେଠି ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିଲା, ଯେହେତୁ ମୋର ଅଧା ପିଲା ଉପରେ ବେସ୍ କ୍ୟାମ୍ପ ଅଲରେଡ଼ି ପହଞ୍ଚିଯାଇଛନ୍ତି, ମୁଁ କଣ୍ଟାକ୍ଟ କରିପାରୁନଥାଏ, ତ ଏଇ ଜିନିଷ ଭିତରେ ମୋତେ ବହୁତ କଷ୍ଟ ହେଇଥିଲା। ରାତି ସରିବା ମାତ୍ରକେ ମୁଁ ସୂର୍ଯ୍ୟୋଦୟ ହଉ ସାଙ୍ଗେ ସାଙ୍ଗେ ବାଲି କାନ୍ଧରେ ହାତ ପତାକା ଧରିଛି, ବ୍ୟାଗେଜ୍ ଲୋଡ଼୍ ଅଛି, ନଦୀ ଭିତରେ କ୍ରସ୍ କରିକି ଉପରକୁ ଯାଇକି ଯେତେବେଳେ ମୁଁ ଅଧା ବାଟ ପଳେଇଲିଣି, ମୋତେ ବହୁତ ଥକା ଲାଗିଥିଲା, ଏକୁଟିଆ ବି ଫିଲ୍ ହେଲା, ଆମେ କହିଲି ମୋତେ ବ୍ୟସ୍ତ ଲାଗୁଛି, ଏକା ଯାଇଥିଲେ ଏକା ସେଦିନ ଏତେ ଫିଲ୍ ହେଲା ଏକା, ମୁଁ ଭାବିନଥିଲି ଯେ ଆକ୍ଚୁଆଲି ମୋ ପିଲା ମୋତେ ଅପେକ୍ଷା କରୁଛନ୍ତି କି କ'ଣ ହେଉଛି ମୋ ସାଙ୍ଗରେ, ମୋତେ ବହୁତ ମେଣ୍ଟାଲି ହାରାସମେଣ୍ଟ ଟାଇପ୍ର ଲାଗିଥିଲା। ସେ ଟାଇମିଂରୁ ତ କ୍ରସ୍ କରି ମୁଁ ଆଡ଼ଭାନ୍ସ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିଲି, ମୁଁ ଗଲାବେଳକୁ ମୋତେ ଏତେ ଖୁସି ଲାଗୁଥାଏ, ମୋ ପିଲା ସମସ୍ତେ ମୋତେ ଦେଖି କାନ୍ଦୁଥାନ୍ତି, ଖାଇବା ବି ଥୁଆ ହେଇଛି ଖାଇନାହାନ୍ତି, ଟିମ୍ର ପ୍ରତିଟି ମେମ୍ବର ମୋତେ ଅପେକ୍ଷା କରି ବସିଛନ୍ତି, ମୁଁ ଯିବି ସେମାନେ ଏକାଠି ବସିବୁ, ଆମେ ଏକାଠି ଖାଇବୁ, ସେଇ ଟିମ୍ର ଭଲ ପାଇବା ପାଇଁ ମୁଁ ସେଦିନ ପହଞ୍ଚିଥିଲି ତାଙ୍କ ପାଖରେ। ଆଉ ସେ ଯେଉଁ ଫ୍ଲାଗ୍ ସେଠି ତାଙ୍କ ପାଖରେ ରଖିବା ବେଳେ ସେମାନେ ବହୁତ କାନ୍ଦି ବୋଲି କହିଲେ, ଏତେ ୱେଟ୍ର ଫ୍ଲାଗ୍ ଆମେ ନେଇକି ଆସିଛୁ, ସେଇଟା ମୋତେ ବହୁତ ଗର୍ବ ଲାଗିଥିଲା। ସବୁ ପିଲା ଭୋକ ଉପାସରେ ବସିବା ଗୋଟେ ଦିନ ନ ଖାଇବା, ଏଇଟା ହିଁ ଟିମ୍ ସ୍ପିରିଟ୍ର ଭଲ ପାଇବ, ଯାହା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି। ଆପଣଙ୍କର ବି ସାହସକୁ ଆମେ ମାନୁଛୁ, ମାନେ ସାଲ୍ୟୁଟ୍ କରୁଛୁ ଯେ 60 କିଲୋମିଟର ଯାଇଥିବେ ପୁଣି ଫେରିବେ ପୁଣି ସେଇଠିକି ଯାଇକି ପହଞ୍ଚିବେ, ତା ସହିତ ଆପଣଙ୍କର ଲଗେଜ୍ ବି ଥିଲା, ବ୍ୟାଗେଜ୍ ଏମିତି ଥିଲା, ତା ସହିତ ପତାକା ଥିଲା କହୁଥିଲେ, ମାନେ ଆମେ ପୁରା ଟିମ୍ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଆପଣ ଆହୁରି ଏମିତି ଉନ୍ନତି କରି ଚାଲନ୍ତୁ, ଆହୁରି ଆଗକୁ ଚାଲନ୍ତୁ। ଆମେ କରୋନା ଟାଇମ୍ରେ ଆପଣଙ୍କ ବିଷୟରେ ବେଶୀ ଜାଣିଥିଲୁ ଯେ ଆପଣ ଡ୍ରାଇଭିଂ କରୁଥିଲେ, ତା'ପରେ ପରିବା ବିକ୍ରି କରୁଥିଲେ, ଆଉ ସେଇଥିରୁ ଯାହା ଲାଭ ହେଉଥିଲା, ଆପଣ ଯେଉଁମାନେ କରୋନା ପୀଡ଼ିତ ଥିଲା ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପଠାଉଥିଲେ, ସେତେବେଳେ କେମିତି କ'ଣ ସ୍ଥିତି ଥିଲା ଟିକେ କହିବେ? ସେ ଲାଇଫ୍ଟା ମୋ ଲାଇଫ୍ରେ ସବୁ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୋର ଏବେ ବି ମନେ ଅଛି ଯେଉଁଦିନ ପ୍ରଥମ ଦିନ ଜନତା କର୍ଫ୍ୟୁ ଡିକ୍ଲେୟାର ହେଇଥିଲା ରବିବାର ଦିନ, ମୁଁ ସେବେକୁ ହିଁ ବହୁତ କଷ୍ଟରେ ମୋର ଫାଇନାନ୍ସିଆଲି ଆରେଞ୍ଜମେଣ୍ଟ କରି ରଖିଥିଲି ଫ୍ଲାଇଟ୍ ଟିକେଟ୍ କରିବା ପାଇଁ, ଯାହା ଏଇ ରଷିଆ ଯିବା ପାଇଁ ମୋର ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ ଥିଲା, କିନ୍ତୁ ଜନତା କର୍ଫ୍ୟୁ ଯେତେବେଳେ ଡିକ୍ଲେୟାର କଲେ ହଁ ଠିକ୍ ଅଛି ଗୋଟେ ଦିନ ଦୁଇ ଦିନ ଚଳିଯିବ, ୱାନ୍ ୱିକ୍ ଲକ୍ଡାଉନ୍ କଲାଗଲା। ତା'ପରେ ମୁଁ ନିଜେ ଦେଖିଲି ଯେ ଘର ପାଖରେ ବହୁତ ସାରା ଲୋକ ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି, ମେଡ଼ିସିନ୍ କାହା ପାଖରେ ମିଳୁନି, ଅଲଗା ଜିନିଷ ବି କିଛି ମାନେ ଲକ୍ଡାଉନ୍ରେ ଲୋକ ଚଳିବାଟା ଭାରି କଷ୍ଟ ହେଇଯାଉଛି, ସବୁଆଡ଼େ କୋଭିଡ଼ ପୁରା ସେ ଟାଇମ୍ରେ ବହୁତ ସରାଉଣ୍ଡିଂ ହେଇଯାଇଥିଲା, ଇନକେସ୍ ଆମ ଘରେ ବି ପ୍ରାୟ ହେଇଥିଲା, ତ ଏସବୁର ଚକ୍କର ଭିତରେ ମୁଁ ଦେଖିଲି ଯେ ଗୋଟେ ଲୋକ ସାଧାରଣ ଲୋକ ଗ୍ରୋସରୀ ତ ନେଲେ ମାସେ ଚଳିଯିବ, ଅଲଗା କିଛି ଚଳିବ, କିନ୍ତୁ ଯେଉଁମାନେ ମେଡ଼ିସିନ୍ ଖାଆନ୍ତି କି ଯେଉଁମାନେ ଖାଲି ତ ଗ୍ରୋସରୀ ନେଲେ ହେବନି, ଭେଜିଟେବଲ୍ସ ବି ନିହାତି ଦରକାର, ତ ମୋ ପାଖରେ ଯେଉଁ ମୁଁ ଯେଉଁ ଟିକେଟ୍ କରିବା ପାଇଁ ପଇସା ରଖିଥିଲି ସେ ପଇସାରେ ମୁଁ ମାର୍କେଟ୍ ଗଲି ଏବଂ ମୋର ଯେଉଁ ରାସ୍ତା କଡ଼ରେ ଗୋଟେ ଛୋଟିଆ ସପ୍ ଟାଇପ୍ର କରିବା ପାଇଁ ଚେଷ୍ଟା କଲି ଯେ ଭେଜିଟେବୁଲ୍ ସପ୍ଲାଏ କରିବି, ଭେଜିଟେବୁଲ୍କୁ ବି ମୁଁ ସେଠି ଯେଉଁ ମାର୍ଜିନ୍ ଆଣୁଥିଲି ଆଉ ମିନିମମ୍ ରେଟ୍ରେ ଆଣିକି ମୋତେ ବିକୁଥିଲି, ବହୁତ ସାରା ଲୋକ ଆସିଥିଲେ ଯେଉଁମାନଙ୍କ ପାଖରେ ବିଲକୁଲ ହିଁ ଖାଇବା ପାଇଁ ନଥିଲା, ସେ ପରିବା ମୁଁ ତାଙ୍କୁ ସେମିତି ଫ୍ରି ଅଫ୍ କଷ୍ଟରେ ଦେଇ ଦେଇ ଆସିଥିଲି, ତ ସେଥିରୁ ମୁଁ କେବେ ବି କିଛି ପ୍ରଫିଟ୍ ରଖେନି, ଆଉ ଯେଉଁ ଅଳ୍ପ କିଛି ପ୍ରଫିଟ୍ ଥିଲା ସେଇଟା ମୁଁ ଯେଉଁମାନେ ମୋତେ ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ ବି କହିଲେ ତ ତାକୁ ଦେଲି, ତା ଭିତରେ ମୋତେ ବହୁତ ସାରା ଲୋକ ରିକ୍ୱେଷ୍ଟ କଲେ ଆମକୁ ଟିକେ ହୋମ୍ ଡେଲିଭରି କରନ୍ତୁ, ତ ସେଇଟା ବି ମୁଁ ଫ୍ରି ଅଫ୍ କଷ୍ଟରେ ବି ହୋମ୍ ଡେଲିଭରି କରିବା ପାଇଁ ବି ଡିସାଇଡ଼୍ କଲି ଯେ ନାଇଁ ଲୋକମାନେ ଆସନ୍ତୁ ନାହିଁ, ଯେହେତୁ ଆସିବାର ରୋଗଟା ବେଶୀ ବ୍ୟାପୁଛି, ତ ଆପଣମାନେ ଘରେ ରୁହନ୍ତୁ ସେଫ୍ଲି, ମୋ କାମ ହେଉଛି ମୁଁ ଭୁବନେଶ୍ୱର ଭିତରେ ଯେକୌଣସି ଜାଗା ହେଲେ ମୁଁ ପ୍ରାୟ ସାଇକେଲ ନେଇକି ଯାଏ, ଏମିତି ଗାଡ଼ି ବି ନେଇକି ଯାଏ, ମାନେ ଏବେ ଯେହେତୁ ଆମ କାର୍ଯ୍ୟକ୍ରମର ନାଁ ହସ୍ତରେଖା ଅଛି, ସାର୍ ଆମର ଯେଉଁମାନେ ଅତିଥି ଆସନ୍ତି ତାଙ୍କର ହସ୍ତରେଖା ଦେଖନ୍ତି, ସେ ବିଷୟରେ ଟିକେ ଆଲୋଚନା କରନ୍ତି, ଏବେ ସାର୍ ଟିକେ ନୀଳାଞ୍ଚଳଙ୍କର ହାତ ଦେଖିଦେବା, ଟିକେ ଡିସ୍କସନ୍ କରିବା କ'ଣ କ'ଣ ତାଙ୍କ ହସ୍ତରେଖାରେ ଅଛି। ଅଲରେଡ଼ି ନୀଳାଚଳ ବାବୁକୁ ତ ମୁଁ କିଛି ଜିନିଷ କହିଥିଲି ହେଲା, ତ ଯେଉଁ ହାତର ଫେଟ୍ ଲାଇନ୍ ଯେଉଁ ରହିଲା, ଫେଟ୍ ଲାଇନ୍ ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ହାତର ଯେଉଁ କଲର୍ କମ୍ବିନେସନ୍ ଅଛି, ଏଇ କଲର୍ କମ୍ବିନେସନ୍ ପାଇଁ ତାଙ୍କୁ ସବୁ କାମରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, ଆଉ
ପୁରା ସତଟା ଷ୍ଟ୍ରଗଲ୍ ଭିତରେ ଦେଇକିରି ସେ ସବୁବେଳେ ଗତି କରୁଥିବେ ଫ୍ରମ୍ ଦି ବିଗିନିଂ। ଆଉ ଫେଟ୍ ଲାଇନ୍ର ଯେଉଁ ସାଇନ୍ ଅଛି, ଏ ସାଇନ୍ କହୁଛି ଯାହା ବି ଷ୍ଟ୍ରଗଲ୍ ଆସିବ ନିଜେ ଓଭରକମ୍ କରିବେ, ନିଜେ ଫେସ୍ କରିବେ, ଓଭରକମ୍ କରିବେ, ଆଗକୁ ବଢ଼ିବେ। ଡେ ବାଇ ଡେ ସେ ଆଗକୁ ବଢ଼ି ବଢ଼ି ଚାଲିଥିବେ। ଏବେ ତାଙ୍କ ଲାଇଫ୍ର କିଛି ଟର୍ଣ୍ଣିଂ ପଏଣ୍ଟ ଆସିବ, ତାପରେ ସେଇଟା 31 ଭିତରେ ଆସିବ, ତାପରେ ସେ ଡିସାଇଡ୍ କରିବେ। ଆଉ ଏଙ୍କର ମନ ଭିତରେ କିଛି ଜିନିଷ ଥିବ, କିଛି ଗୋଟେ ସଂସ୍ଥା କରିବା ଲାଗି, ଅର୍ଗାନାଇଜେସନ୍ କରିବା ଲାଗି, ଆଉ ସେ ଜିନିଷ ମୋଷ୍ଟ ଅଫ୍ଲି ସେ କରିବେ। ଆଉ ଭେରି ସର୍ଟଲି ଇଏ ତ ହେଲା 2023, 2024 ମାର୍ଚ୍ଚ ଭିତରେ ତାଙ୍କୁ ଭଲ ଆଚିଭମେଣ୍ଟ କିଛି ମିଳିବ। ମାର୍ଚ୍ଚ ମାର୍ଚ୍ଚରୁ ଅପ୍ରେଲ ଭିତରେ ଭଲ ଆଚିଭମେଣ୍ଟ ମିଳିବ। ତାପରେ କିଛି ମାନେ ସମସ୍ୟା ଆସିବ, ସମସ୍ୟା ପରେ ସେ ଡିସାଇଡ଼୍ କରିବେ କ'ଣ କରିବେ କ'ଣ ନାହିଁ, କିନ୍ତୁ ସଂସ୍ଥା ନିଶ୍ଚିତ ଭାବରେ ସେ ଗୋଟେ କରିବେ। ସେ ସଂସ୍ଥା ପାଇଁ ଲୋକଙ୍କୁ ଚିହ୍ନିବେ, ଜାଣିବେ, ଆଉ ସେଇଟା ଗୋଟେ ଏଙ୍କ ପାଇଁ ଇନକମ୍ ସୋର୍ସ ହୋଇଯିବ। ଆଗକୁ ଯେଉଁ ସମୟ ଆସୁଛି, ସଂଘର୍ଷ କରିବେ, କିଛି ଡିସ୍ପ୍ୟୁଟେଡ୍ ସିଚୁଏସନ୍ ଆସିବ, ତାକୁ ବି ସାମ୍ନା କରିବେ। କିଛି ଲିଟିଗେସନ୍ ଆସିବ, ଥାନା ଝାମେଲା, ଏଇ ଟାଇପ୍ର ଇସ୍ୟୁଜ୍ କିଛି କ୍ରିଏଟ୍ ହେବ, ଯାହା ବି ହେଉ ଓଭରକମ୍ କରିଯିବେ। ତାହେଲେ ଯାହା ବି ସମସ୍ୟା ଆସୁ, ପୁରା ତାକୁ ଯେମିତି ହେଲେ ସମାଧାନର ବାଟ ଅଛି, କାରଣ ଯେକୌଣସି ସମସ୍ୟା ଅଛି ସବୁ ସମସ୍ୟାର ଗୋଟେ ଗୋଟେ ସମାଧାନ ଅଛି। ତେଣୁ ଆମେ ବି ଆଶା କରିବୁ ଭଗବାନ ଆପଣଙ୍କୁ ସେ ଶକ୍ତି ଦିଅନ୍ତୁ ସବୁ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଟିକେ ଡିସ୍କସନ୍ କରିବା ଆପଣଙ୍କ ବିଷୟରେ, ଆପଣ ଅନେକ ପିଲାଙ୍କୁ ବି ଟ୍ରେନିଂ ଦେଉଛନ୍ତି, ଯେଉଁମାନଙ୍କୁ ଟ୍ରେନିଂ ଦେଉଛନ୍ତି ସେମାନେ ଲୋକଲୋଚନକୁ ଆସିଲେଣି, କିନ୍ତୁ ଦେଖୁଛୁ ଆମେ ଅନେକ ପ୍ରଶିକ୍ଷକମାନେ ରହିଯାଉଛନ୍ତି, ଆମେ ଜାଣିପାରୁନୁ ଆପଣଙ୍କୁ ସେମିତି ଯେ ଆବଶ୍ୟକତା ଅଛି, ଯେ ଆପଣଙ୍କୁ ଲାଗୁଛି ଯେ ଲୋକଲୋଚନକୁ ଆସିବେ ଆପଣ, ସମସ୍ତେ ବି ଆପଣଙ୍କ ବିଷୟରେ ଜାଣିବେ, ସମସ୍ତଙ୍କ ଯେମିତି ଇଚ୍ଛା ଥାଏ, ଆପଣଙ୍କର ବି ସେ ଇଚ୍ଛା ନିହାତି ଥିବ? ମୁଁ ସେ ଜିନିଷରେ କେବେ ଆକ୍ଚୁଆଲି ନଜର କରିନି। ମୋର ଟାର୍ଗେଟ୍ ସବୁବେଳେ ଥାଏ ଯେ ମୁଁ ଯେଉଁ କଷ୍ଟଟା ନିଜେ ଭୋଗିଛି ସେଇଟା ଅନ୍ୟ କୌଣସି ପିଲା ନ ଭୋଗନ୍ତୁ। ସେଇ ଜିନିଷ ପାଇଁ ମୁଁ ପିଲାଙ୍କୁ ଟ୍ରେନ୍ କରାଏ ଯେ ନାଇଁ, ଆମେ ଯାହା ବି କରିବା ଏକାଠି କରିବା, ନିଜ ଟିମ୍କୁ ନେଇ ଲଢ଼େଇ କରିବା, ଆଉ ସମସ୍ତେ ବିଜୟୀ ହେବା। ଜଣେ ବିଜୟୀ ହେଲେ କେବେ ମ୍ୟାଚ୍ ଜିତିବେ, ଆମେ ସେଇଟା ବୁଝୁଛୁ ଯେ ଆପଣ ଯାହା କହୁଛନ୍ତି ଆପଣଙ୍କ ଇମୋସନ୍ ବି ଆମେ ବୁଝୁଛୁ, କିନ୍ତୁ ଆପଣ ଗୋଟେ ବିଶ୍ୱସ୍ତରୀୟ ରେକର୍ଡ଼ କଲେଣି, ଯେ ସେ ରେକର୍ଡ଼ ବିଷୟରେ ବି ସମସ୍ତେ ଜାଣିବା ନିହାତି ଦରକାର, କାରଣ ଏଇଟା ତ ଦେଶ ପାଇଁ ଗୌରବ, ଦେଶ ପାଇଁ ଗର୍ବ ନିହାତି ଆପଣ ନିହାତି ଦରକାର ଅଛି। କିନ୍ତୁ ମୋ ପାଖରେ ଆକ୍ଚୁଆଲି ସେମିତି ସୋର୍ସ ଅଫ୍ କେବେ ଆସିନଥିଲା, ଏବେ ତ ଆପଣମାନଙ୍କ ସାହାଯ୍ୟ ସହଯୋଗ ମିଳିଲାଣି, ଦେଖାଯାଉ ବରଂ ହେଲେ ମଧ୍ୟ ଆହୁରି କିଛି ଆମେ ବହୁତ କିଛି ରାସ୍ତା ମିଳିବ ଆମେ ଆହୁରି ନିଜ କଣ୍ଟ୍ରି ପାଇଁ କରିବା ପାଇଁ। ଅନେକ ପିଲା ବି ଚାହୁଁଛନ୍ତି ମାନେ ପର୍ବତାରୀ ରହିହବା ପାଇଁ, କେମିତି କ'ଣ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା ରହିବ, ସେମାନେ ଏଇ ଲାଇନ୍କୁ ଆସିବେ ଆଉ ଯାହା ବି ଆଶା ରଖିଛନ୍ତି ସେମାନଙ୍କର ଆଶା ପୂରଣ କରିପାରିବେ? ପର୍ବତାରୋହୀ ହେବା ପାଇଁ ହେଲେ ଗୋଟେ ଜିନିଷ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ, ଆପଣ ନିଜ ଟୋଟାଲ୍ ଲାଇଫ୍ ଛାଡ଼ିବେ, ନ୍ୟାସନାଲ୍ ଫ୍ଲାଗ୍ ଫୋକସ୍ କରିବେ, ବାଇ ଟ୍ରୁଥ୍ ଏନି ହେବ ମୁଁ ନ୍ୟାସନାଲ୍ ଫ୍ଲାଗ୍ ମାଉଣ୍ଟ ଟପ୍ରେ ଲଗେଇବି। ଏଇଟା ହିଁ ମାନେ ନିଜ ପର୍ସନାଲ୍ ଲାଇଫ୍ ଛାଡ଼ି କଣ୍ଟ୍ରି ପାଇଁ ଯେତେବେଳେ ଆପଣ ଲାଇଫ୍ ସ୍ପେଣ୍ଡ କରିଦେବେ, ଆପଣ 100% ଆଜ୍ ଏ ମାଉଣ୍ଟେନିୟର ହିସାବରେ ହେଇପାରିବେ। ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ, ଆପଣଙ୍କୁ ଅନେକ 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 ଧନ୍ୟବାଦ। ଆପଣଙ୍କ ବିଷୟରେ ଆଲୋଚନା କଲେ, ଆପଣଙ୍କ ହସ୍ତରେଖା ବିଷୟରେ ସାର୍ ଆଲୋଚନା କଲେ, ସାର୍ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଉ ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ଯାହା ଯାହା ଆଶା ରଖିଛନ୍ତି ଆଉ ଯାହା ଯାହା କରିବା ପାଇଁ ଚାହୁଁଛନ୍ତି ସବୁ ଆଶା ପୂରଣ ହେଉ।